ब्राह्मण माने काहींकी भिक्षा मागंती एहा पछरे कोण रहिछि पौराणिक कारण आसंतु जानिबा। भगवान शंकरଙ୍କ ବାହନ ମାନଙ୍କ ମଧ୍ୟରୁ ନନ୍ଦୀ ହେଉଛନ୍ତି ପ୍ରମୁଖ। ବଳଦ ମାନେ ଶାନ୍ତି ସ୍ୱଭାବ ଯୁକ୍ତ ଓ ମୋହ ମାୟାଠାରୁ ଦୂରେଇ ରହିଥାନ୍ତି। ବଳଦ ଶାନ୍ତି ଓ ଶକ୍ତିର ପ୍ରତୀକ ଅଟନ୍ତି। ଏହି ଶାନ୍ତ ସ୍ୱଭାବ ଯୁକ୍ତ ବଳଦ ଯେତେବେଳେ କ୍ରୋଧରେ ଜର୍ଜରିତ ହୋଇଯାଏ ସେତେବେଳେ ତା ସାମ୍ନାରେ ବାଘ ଆସିଲେ ବିଲେଇ ଏହି ସବୁ ଖାତିର କରେ ନାହିଁ। ଆଜି ଆମେ ଜାଣିବା ଭଗବାନ ନନ୍ଦୀ କ୍ରୋଧରେ ପୁରା ବ୍ରାହ୍ମଣ ବଂଶକୁ ଏଭଳି ଅଭିଶାପ ଦେଇଥିଲେ ଯେଉଁଥିପାଇଁ ସେମାନେ ଏଥିରୁ ଏବେ ଯାଏ ବି ମୁକ୍ତି ପାଇ ପାରି ନାହାନ୍ତି। ନନ୍ଦୀ କଣ ପାଇଁ କ୍ରୋଧରେ ଜର୍ଜରିତ ହୋଇ ବ୍ରାହ୍ମଣଙ୍କୁ ଅଭିଶାପ ଦେଲେ ଓ କଣ ଥିଲା ସେହି ଅଭିଶାପ? ଶିବ ପୁରାଣ ଅନୁସାରେ ଶିଳାନ୍ଧା ଋଷି କଠୋର ତପସ୍ୟା କରି ନନ୍ଦୀଙ୍କୁ ପୁତ୍ର ରୂପେ ପାଇଥିଲେ। ପୁତ୍ର ନନ୍ଦୀଙ୍କୁ ସମ୍ପୂର୍ଣ୍ଣ ବେଦ ବିଦ୍ୟାର ଜ୍ଞାନ ପ୍ରଦାନ କରିଥିଲେ ଶିଳାନନ୍ଦ ଋଷି। ଅଳ୍ପ ବୟସରୁ ହିଁ ନନ୍ଦୀ ଭଗବାନ ଶିବଙ୍କ ତପସ୍ୟାରେ ମନ ନିବେଶ କରିଥିଲେ, ଯାହା ଫଳରେ ଅଳ୍ପ ବୟସରେ ହିଁ ନନ୍ଦୀଙ୍କ ନିଷ୍ଠାପର ଭଗବାନ ଦେଖି ଭଗବାନ ଶିବ ସ୍ୱୟଂ ନନ୍ଦୀଙ୍କ ସମ୍ମୁଖରେ ଉଭା ହୋଇ ତାଙ୍କୁ ବରଦାନ ମାଗିବାକୁ କହିଥିଲେ। ଏହା ଶୁଣି ନନ୍ଦୀ କହିଥିଲେ, ହେ ଭୋଳାନାଥ, ମୁଁ ସର୍ବଦା ଆପଣଙ୍କ ଛାତ୍ର ଛାୟାରେ ରହିବାକୁ ଚାହେଁ। ଆପଣ ହିଁ ମୋର ଆରାଧ୍ୟ ଅଟନ୍ତି, ତେଣୁ ମୁଁ ସାରା ଜୀବନ ଆପଣଙ୍କ ସାନ୍ନିଧ୍ୟରେ ରହିବାକୁ ଚାହୁଁଛି। ଛୋଟ ବାଳକଟିର ତାର ପ୍ରତି ଏଭଳି ସମର୍ପଣ ଭାବନା ଦେଖି ଭୋଳାନାଥ ବହୁତ ଖୁସି ହୋଇଗଲେ ଓ ନନ୍ଦୀଙ୍କୁ ଆଲିଙ୍ଗନ କରି ଏକ ବଳଦର ଚୋତା ପ୍ରଦାନ କଲେ ଏବଂ ନନ୍ଦୀଙ୍କୁ ନିଜ ବାହନ ରୂପେ ଗ୍ରହଣ କଲେ। ସେଥିପାଇଁ ନନ୍ଦୀଙ୍କୁ ଭଗବାନ ଶିବଙ୍କ ବାହନ ସହ ପ୍ରିୟ ସଖା ବୋଲି ମଧ୍ୟ କୁହାଯାଏ। ଏବେ ଜାଣିବା ନନ୍ଦୀ କାହିଁକି ସମଗ୍ର ବ୍ରାହ୍ମଣ ବଂଶକୁ ଅଭିଶାପ ଦେଇଥିଲେ। ଶିବ ପୁରାଣ ଅନୁସାରେ ବ୍ରାହ୍ମଣ ମାନଙ୍କ ଦ୍ୱାରା ଏକଦା ଗୋଟିଏ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭଗବାନ ବ୍ରହ୍ମାଙ୍କ ସହ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କୁ ମଧ୍ୟ ଉପସ୍ଥିତି ରହିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତ ଦେବତାଗଣ ଆହୁତିରେ ଲୀନ ଥିବାବେଳେ ଶିବଙ୍କ ଶ୍ୱଶୁର ପ୍ରଜାପତି ଦକ୍ଷ ସେଠାରେ ପହଞ୍ଚିଥିଲେ। ତାଙ୍କୁ ଦେଖି ସେଠାରେ ଉପସ୍ଥିତ ସମସ୍ତ ବ୍ରାହ୍ମଣ ଓ ଦେବତାଗଣ ତାଙ୍କ ସାମ୍ନାରେ ଛିଡ଼ା ହେଲେ, କିନ୍ତୁ ଭଗବାନ ବ୍ରହ୍ମା ଓ ଭଗବାନ ଶିବ ନିଜ ସ୍ଥାନରେ ସେହିଭଳି ବସି ରହିଲେ। ଏହା ଦେଖି ପ୍ରଜାପତି ଦକ୍ଷ ମନେ ମନେ ରାଗିଗଲେ ଆଉ ଭାବିଲେ, ବ୍ରହ୍ମା ମୋ ପିତା ହୋଇଥିବାର କାରଣରୁ ମୋ ଆଦରରେ ଛିଡ଼ା ହେଲେ ନାହିଁ, କିନ୍ତୁ ଭଗବାନ ଶିବ ତ ମୋର ଜାମାତା ଅଟନ୍ତି, ତେଣୁ ତାଙ୍କୁ ମୋ ସାମ୍ନାରେ ଛିଡ଼ା ହେବା କଥା। ଏହା ଚିନ୍ତା କରି ପ୍ରଜାପତି ଦକ୍ଷ କ୍ରୋଧରେ ଭଗବାନ ଶିବଙ୍କୁ ଯାହା ନାହିଁ ତାହା କହିଗଲେ। ଏହାର ଉତ୍ତରରେ ଭୋଳାନାଥ କହିଲେ, ମୁଁ ଅଗ୍ନିଙ୍କୁ ଦେଖୁଥିଲି, ତେଣୁ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇ ପାରିଲି ନାହିଁ। ଏହି ସମୟରେ ମୋ ପାଇଁ ଅଗ୍ନିଠାରୁ ଆଉ କେହି ବି ଅଧିକ ପୂଜନୀୟ ନୁହେଁ। ଏହା ଶୁଣି ପ୍ରଜାପତି ଦକ୍ଷ କ୍ରୋଧ ଜର୍ଜରିତ ହୋଇ ହାତରେ ଜଳ ନେଇ ଶିବଙ୍କୁ ଅଭିଶାପ ଦେଲେ। କହିଲେ, ଆଜିଠାରୁ ଶିବ କୌଣସି ଯଜ୍ଞରେ ଉପସ୍ଥିତ ରହିବେ ନାହିଁ। ମୁଁ ଏହି ମୁହୂର୍ତ୍ତରେ ତୁମକୁ ଏହି ଯଜ୍ଞରୁ ନିଷ୍କାସିତ କରୁଛି। ଏହା ଶୁଣି ଭଗବାନ ଶିବ ସିନା ମୌନ ରହିଲେ, ହେଲେ ତାଙ୍କ ସଖା ନନ୍ଦୀଙ୍କ ମନରେ କ୍ରୋଧ ସୃଷ୍ଟି ହେଲା। ତେଣୁ ସେ ରାଗରେ କହିଲେ, ପ୍ରଜାପତି ଦକ୍ଷ ଭୋଳାନାଥଙ୍କୁ ଏକ ସାଧାରଣ ମନୁଷ୍ୟ ମନେ କରି ଅଭିଶାପ ଦେଲେ, ତେଣୁ ମୁଁ ପ୍ରଜାପତି ଦକ୍ଷଙ୍କ ଏହି ଅଭିଶାପକୁ ମୌନ ହୋଇ ଶୁଣୁଥିବା ସମଗ୍ର ବ୍ରାହ୍ମଣଙ୍କୁ ଅଭିଶାପ ଦେଉଛି ଯେ ସମସ୍ତ ବ୍ରାହ୍ମଣ ଜ୍ଞାନହୀନ ହୋଇଯିବେ ଓ ନିଜ କ୍ଷୁଧା ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରିବେ। ନନ୍ଦୀଙ୍କ ଏହି ଅଭିଶାପ କାରଣରୁ ବ୍ରାହ୍ମଣ ମାନେ ଘରେ ଘର ବୁଲି ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରନ୍ତି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ କରନ୍ତୁ ଓ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।